ବିକେ ପାଣ୍ଡିଆନ କି ଆମେ ଜାଣିନୁ। ଭାବନ୍ତୁ ନାହିଁ କି ଓଡ଼ିଶାବାସୀ ମତେ ଜିତେଇବେ ବୋଲି, ଚପଲ ମାଡ଼ ମାରିକି ଖେଦିବେ, ଏଇଟା ସୁନିଶ୍ଚିତ। ପାଣ୍ଡିଆନ ବାବୁକୁ ଶୁଣି ଆପଣ ନେତା ହେବା ଯୋଗ୍ୟତା ନଥିଲା କି ଆପଣ ତାମିଲନାଡୁ ଆସିକି ମୁଣ୍ଡରେ ବସେଇକି ଆମର ଓଡ଼ିଶାକୁ ବିକ୍ରି? କିଏ ପାଣ୍ଡିଆନ କି ଆମେ ଜାଣିନୁ। ଭାବନ୍ତୁ ନାହିଁ କି ଓଡ଼ିଶାବାସୀ ମତେ ଜିତେଇବେ ବୋଲି, ଚପଲ ମାଡ଼ ମାରିକି ଖେଦିବେ, ଏଇଟା ସୁନିଶ୍ଚିତ। ପାଣ୍ଡିଆନ ବାବୁକୁ ଶୁଣି ଦିଆହଉଛି। ବିଜେଡିର କୁଜି ନେତା ପାଣ୍ଡିଆନକୁ ମାନି ପାରନ୍ତି, କିନ୍ତୁ ପାଣ୍ଡିଆନକୁ ଗ୍ରହଣ କରୁନି ଓଡ଼ିଶା। ପାଣ୍ଡିଆନକୁ ଓଡ଼ିଶାର ମା ଭଉଣୀମାନେ ଚପଲ ମାଡ଼ ମାରିବେ, ଏଇଟା ସୁନିଶ୍ଚିତ। ଆମର ଓଡ଼ିଶାବାସୀ ତାଙ୍କର ନେତାମାନେ, କୁଜି ନେତାମାନେ କଣ କରିଲେ କରିପାରନ୍ତି, କିନ୍ତୁ ଏଟାକୁ ସହନ କରିପାରିବେ ନା। ଓଡ଼ିଶାବାସୀ ଭାବୁଛନ୍ତି ପାଣ୍ଡିଆନ ଆମର ତାଙ୍କର ନେତା, ତାଙ୍କ କଥା ଶୁଣୁଥିବେ, କିନ୍ତୁ ଭାବନ୍ତୁ ନାହିଁ କି ଓଡ଼ିଶାବାସୀ ମତେ ଜିତେଇବେ ବୋଲି, ଚପଲ ମାଡ଼ ମାରିକି ଖେଦିବେ, ଏଇଟା ସୁନିଶ୍ଚିତ। ପାଣ୍ଡିଆନ ବାବୁକୁ ଶୁଣି ଦିଆହଉଛି। ବିଜେଡି ନେତା ଅଯୋଗ୍ୟ, ସେଥିପାଇଁ ତାମିଲ ବାବୁକୁ ଧରି ଆସିଲେ। ଓଡ଼ିଶାର ମା ଭଉଣୀଙ୍କୁ ନ୍ୟାୟ ଦେବାରେ ଅସମର୍ଥ ବିଜେଡି ସରକାର। ବିଜେଡି ତାମିଲ ବାବୁଙ୍କୁ ଧରି ଓଡ଼ିଶାକୁ ବିକି ଦେବାକୁ ବସିଛି। ଆମର ଓଡ଼ିଶାବାସୀ ନେତା ମନ୍ତ୍ରୀ ମାନଙ୍କୁ ମୁଁ କହି ରଖୁଛି, ଆପଣ ଭିତରେ କିଏ ଜଣେ ନେତା ହେବା ଯୋଗ୍ୟତା ନଥିଲା କି ଆପଣ ତାମିଲନାଡୁ ଆସିକି ମୁଣ୍ଡରେ ବସେଇକି ଆମର ଓଡ଼ିଶାକୁ ବିକ୍ରି କରିବାକୁ ଚାହୁଁଛନ୍ତି କି ଏମାନେ? ଏପରି କିଛି କହି ସେ ବିଜେଡି ଓ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଜଣେ ମହିଳା। ବିକେ ପାଣ୍ଡିଆନ କି ଆମେ ଜାଣିନୁ। ତାଙ୍କେ ହଉଛନ୍ତି ଗୋଟେ ସରକାର ଦଳୀୟ ଅଫିସର ଥିଲେ। ବର୍ତ୍ତମାନ ତାଙ୍କେ ଆମର ଓଡ଼ିଶାକୁ ହତେଇକି ଆମ ଓଡ଼ିଶା ଆଦିବାସୀ ମା ଭଉଣୀ ମାନ ସାଙ୍ଗରେ, ଆମର ଓଡ଼ିଆ ମାନେ 4.5 କୋଟି ଓଡ଼ିଆ ଭଉଣୀ ମାନ ସାଙ୍ଗରେ ଯୋଉ ଅତ୍ୟାୟ ଅନ୍ୟାୟ କରିବାର ଆରମ୍ଭ କରିଛନ୍ତି, ଏଇଟା କଦାପି ଓଡ଼ିଶାବାସୀ ସହିବେ ନାହିଁ। ତେବେ ଓଡ଼ିଶା ଆଦିବାସୀ ମହାସଂଘ ନବୀନ ସରକାରକୁ ଆଦିବାସୀଙ୍କ ସରକାର ନୁହେଁ ବୋଲି କହିଛନ୍ତି। ତେବେ ଦୀର୍ଘ ଦିନ ହେବ ଆଦିବାସୀମାନଙ୍କର ବିଭିନ୍ନ ଅଧିକାରକୁ ରାଜ୍ୟ ସରକାର ଆଦିବାସୀଙ୍କ ହିତ ପାଇଁ କାର୍ଯ୍ୟକାରୀ ନ କରିବା, ପେସା ଆକ୍ଟକୁ ଓଡ଼ିଶା ସରକାର ଲାଗୁ ନ କରିବା, ଆଦିବାସୀଙ୍କ ଜମି ଦୁର୍ନୀତି ଓ ହଡପ ପାଇଁ ବିଜେଡି ସରକାର ଯୋଜନା କରୁଥିବା ଅଭିଯୋଗ କରି 500ରୁ ଅଧିକ ଆଦିବାସୀ ସମାଜର ଲୋକ ଆଜି ଲୋୟର ପିଏମ୍ଜି ଠାରେ ଏକାଠି ହୋଇ ବିଜେଡି ସରକାର ବିରୋଧରେ ଗର୍ଜନ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଆଦିବାସୀମାନଙ୍କର ଏ ରଣହୁଙ୍କାର କୋଉଠି ନା କୋଉଠି ସୂଚାଇ ଦେଉଛି, ବିଜେଡି ଆଉ ଆଦିବାସୀ ସମାଜକୁ ଭୂତେଇ ପାରିବନି ଓ ନିର୍ବାଚନ ସମୟରେ ଆଦିବାସୀ ସମାଜ ବିଜେଡିର ଅବହେଳା ଓ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ବିକିଦେବା ପ୍ରସଙ୍ଗକୁ ପ୍ରାଧାନ୍ୟ ଦେବ ଓ ନିଜ ମତ ସାବ୍ୟସ୍ତ କରିବ। ଯେତିକି ଇତିଶ୍ର ହଉ, ବେବିନା ହଉ, କି ଯୋଉ ପରୀ ହଉ, ଯେତିକି କେସ୍ ହେଇଛି, କିନ୍ତୁ ଗୋଟିଏ କେସ୍ରେ ହେଲେ ପର୍ଦ୍ଦା ପାସ୍ କରିକି ତାଙ୍କେ ନ୍ୟାୟ ପାଇଛନ୍ତି କି ଓଡ଼ିଶାବାସୀ? ତା ସହିତ ଆଜି ଲକ୍ଷ୍ମୀ ମାଝୀ, ଆଜିକୁ ଦୀର୍ଘ 20 ଦିନ ହେଲାଣି, ତାର ଆଜି ଯାଏଁ କ୍ରାଇମ ବ୍ରାଞ୍ଚ ଯାଞ୍ଚରେ ଯାଞ୍ଚ ହିଁ ରହିଯାଇଛି, ତାକୁ ଆରେଷ୍ଟ କରାଯାଉ ନାହିଁ। ଆମେ ଭାବି ଯା ପାରିଲୁ ଯେ ଏଇଟା ଆମକୁ ନ୍ୟାୟ କି ଆଦିବାସୀ ମା ଭଉଣୀ ମାନେ ସମ୍ମାନ ଦେବାକୁ ତାଙ୍କେ ଚାହୁଁନାହାନ୍ତି।